ଚଗଲା ହଉଛି ସବୁବେଳେ ଆକୁ ଟାଣେ ତାକୁ ଟାଣେ ତାକୁ ଟାଣେ ସବୁବେଳେ ଦୁଷ୍ଟ ହେଲା ସବୁବେଳେ ଦୁଷ୍ଟ ହଉଛି ସବୁବେଳେ ଜମା ମୋର ଭଲ ଝିଅ ନୁହଁ ଗନ୍ଧି ଝିଅଟା ସୁଧୁ ତୁ ଜମା ଭଲ ଝିଅ ନୁହଁ ମୋର ଭାରି ମନ ଦୁଃଖ ଚଗଲା ହେଲା ବେଳେ ଆଉ ମନ ଦୁଃଖ ହଉନାହିଁ ମାମାକୁ ମୁଁ ହଇରାଣ କରିବି ନାହିଁ ନା ହଇରାଣ କରିବି ମୁଁ ଆକୁ ଟାଣିବି ତାକୁ ଟାଣିବି ପୁରା ଶାନ୍ତ ସରଳ ହେଇ ବସିଛି ଦେଖ ସମସ୍ତେ ପୁଣି ସେ ହସିଲା ମୁଁ ତ ମାମା ନୁହଁ ନା ଆଜିଠୁ ମୁଁ ତ ମାମା ହେବିନି ଚଗଲା ହଉଛି ସବୁବେଳେ ଚଗଲା ହଉଛି ଆଉ ଚଗଲା ହବୁନି ଠିଆ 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 ଠିଆ